हेलो फ्रेंड्स, वर्तमान मुझे आलोचना करने चाहे जे ओपीएससी एएसओर जो रिजल्ट आसवर अच्छे तार कट ऑफ कौन एत कमिज जमीक कि यूट्यूबर मैंने प्रेडिक्ट कर 205 210 भी एत तौक भी खसी जापे युआर कट ऑफ युआर मेल कट ऑफ तो आम देखा कि पॉइंट्स उपर आलोचना करवा जे सतरे कौन कट ऑफ कमार संभावना अच्छी जदि संभावना अच्छी तेल कौन एत कम जीव जे 200 पाखापाखि खसी आस युआर कट ऑफ तो बर्तमान देखा ये चारिटा पॉइंट उपर आम बेसिकली आलोचना करवा वैकेंसी आर थरक तुलन में कैसे अधिक अच्छी आर थरक तुलन में डिफिकल्टी लेवल जो थी पेपर मानक केमती अच्छी तापर जो क्वेश्चन उठू कि क्वेश्चन अनप्रेडिक्टेबल थिला एवं आउट ऑफ सिलेबस क्वेश्चन किसी आसाला ता विषय भी आलोचना करवा छड़ा एबे जो गोटे ये सप्ताह है गोटे ट्रेंड धरू जे जो ओपीएससी सिविल सर्विसेज एग्जाम रिजल्ट आसला 2021 रे किसी पिला पढ़े जे सतरे से पिला जो मैंने पढ़े जो मैंने डॉक्यूमेंट वेरिफिकेशन को आसवे नहीं एएसओ जो मैंने ओएस आउ अलर्ट सर्विसेज पाई तो कट ऑफ किसी कमार संभावना अच्छी कि नहीं तो सर्वप्रथमें आम आसवा वैकेंसी पाखकु तो मो पाखे दीटा जो वैकेंसी नोटिफिकेशन आसला तार मु फोटो छाड़ी तो प्रथम थर देखिए जो 19 रे आसला तादर 500 वैकेंसी थिला आउ एथरक अच्छी 796टा माने पाखापाखि 300 पोस्ट अधिका रही सो मोटामोटी हिसाब करिया आपण कहिबे जे हाँ पिला बढ़ी चंती बेसी पिला एही जॉब मार्केट को आसछंती कॉम्पिटिटिव लाइन को आसी भल पिला भी आसछंती तो सेतिपई कट ऑफ बढ़ी पारे बट रियलिटी फ्रेंड्स एया जे लक्ष्य पिला बढ़िले भी किसी फरक पड़े नहीं कारण जो सीरियस कैंडिडेट था 4-5 हज़ार ही था तो तांको भीतर से कंपटीशन हुए आ गोटे अपर लिमिट थाए से अपर लिमिट रु अधिका जड़े भिड़ी पारे सी वर्षे प्रिपेरेसन कले जी रखे 1.5 वर्ष 2 वर्ष प्रिपेरेसन कले भी सी गोटे सर्टन लिमिट ठार से अधिक बढ़ी पारे एंड दैट इज व्वे जेहेतु 500 पोस्ट युआर मेल कट ऑफ जा 237 मुझे 237टा क्लीयर करदे जे यहाँ स्किल टेस्ट पर जाता सेमित देखा गले 227 कि 228 एमती बिफोर स्किल टेस्ट तो आम काउंट कर मानने दरकार जब स्किल टेस्ट पाई आम जदि सिलेक्टेड होचे ताले निजे को सांत्वना दबा छड़ा किछ नै आमको जॉब दरकार तो 237 आर्थरक मेल जाइतिला तो जदि आम वैकेंसी को मोटामोटी हिसाब को नबा जे 300 वैकेंसी बढ़ी क्वेश्चन रो डिफिकल्टी लेवल भी एते कमिनी आर्थर जति डिफिकल्ट थिला एथरो भी सेतिक अछि कि मा ताटो टिके अधिक डिफिकल्ट अछि एंड दैट इज व्हाई ए पॉइंट को देखले जणा पड़छि जे कट ऑफ डेफिनेटली 10-12 मार्क कमिबो तापर आम नेक्स्ट पॉइंट पाखु जीबा जे नेक्स्ट पॉइंटटा आमर अच्छी जे लेवल ऑफ डिफिकल्टी रो तो आम दुटा पेपर 19 रो 22 रो पेपर डिस्कस करिबा जे ए दुटा पेपर रे डिफिकल्टी लेवल कोजा थिला गोटी गोटी करी पेपर आलोचना करिबा आमर 3टा पेपर थिला चतुर्थ पेपर तो आमर ऑब्वियसली स्किल टेस्ट रहइबो 3टा पेपर भितरु तार सब ग्रुप भी अच्छी जमती कि जीएस पर जो आसला तादरे मेंटल एबिलिटी भी अच्छी आउ रीजनिंग तासाथे मैथमेटिक्स भी अच्छी ताछड़ा लैंग्वेज पेपर आम इंग्लीश ओडिया भी अच्छे तो गोटे गोटे कर देखा आमर जो पेपर वाटा थी 2019 डेफिनेटली डिफिकल्ट पड़ता एत डिफिकल्ट ता 40 मार्क रखा भी मुस्किल होता आउ डेफिनेटली आई कैन से 2022 जो पेपर आसला जीएस जनरल अवेयरनेस तार डिफिकल्टी लेवल प्रीवियस वर्ष तुलन में बहुत अधिक था एंड दैट इज व्वे एथरक 30 रखा भी कष्ट बहुत कम पिला थे जो मैंने कि 35 कि 40+ रखि थे तो से पेपर देखले जना पड़े जे एत इजी जा पिलांकर सेकेंड पेपर रे जो रिजनिंग पार्ट को आसवा ए वर्ष आर वर्ष थरु बहुत डिफिकल्ट पड़ी कारण आर वर्ष रिजनिंग पेपरटा रिजनेबल थिला बहुत सहज थिला एथरक जो मैंने रिजनिंग रे बेसी टाइम देखते से डेफिनेटली मैथ पेपर को भी खराब पड़ते हैं जदिव मैथ पेपर आर वर्ष तुलन में बहुत अधिक इजी आसला राइट तो ए वर्ष जब मैथ पेपर को देखा आर वर्ष भी इजी आसला एंड आई थिंक ए वर्ष आर वर्ष आर्थरक ठारु अधिक इजी आसला देन आम पेपर 3 को आसवा इंग्लीश और ओडिया
ଆରଥରକ ଇଂଲିଶ କଷ୍ଟ ପଡ଼ିଥିଲା, ଏଥରକ ଇଂଲିଶ ବହୁତ ସହଜ ପଡ଼ିଛି। ବହୁତ ପିଲାଙ୍କୁ ମୁଁ ପର୍ସନାଲି ମିଟ୍ କରିଛି ଯେଉଁମାନେ କି ଇଂଲିଶରେ 75 80 85 ପ୍ଲସ୍ ରଖିଛନ୍ତି। ତ କୋଶ୍ଚିନ୍ ଯେମିତି ଥିଲା ତାଙ୍କ କଥାକୁ ବିଶ୍ୱାସ କରିବାକୁ ପଡ଼ିବ, କାରଣ ସେମାନେ ରଖିପାରିଥିବେ କୋଶ୍ଚିନ୍ ଦେଖି ଜଣାପଡ଼ୁଛି। କିନ୍ତୁ ଓଡ଼ିଆଟା ଯେଉଁ ଆରଥରକ ଟିକିଏ ଇଜି ଆସିଯାଇଥିଲା, ଏଥରକ ସେ ବହୁତ ଡିଫିକଲ୍ଟ ପକାଇଛି। ଆଉ କିଛି କୋଶ୍ଚିନ୍ ବି ବାହାରୁ ପକାଇଛି, ଆମେ ଆଗକୁ ଆଲୋଚନା କରିବା। ତ ଏ ଡିଫିକଲ୍ଟି ଲେବୁଲ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଯେଉଁ ଆମର GS ପେପର୍ରେ ଯେଉଁ ଡିଫିକଲ୍ଟି ଲେବୁଲ୍ ଥିଲା ତାକୁ ଡେଫିନେଟଲି ଇଂଲିଶ ଆଡ଼ଜଷ୍ଟ କରିଦେଇଛି। କିନ୍ତୁ ଯେଉଁ ରିଜନିଂ ଆଡ଼ୁ ପିଲାମାନଙ୍କୁ ଯେଉଁ ଅସୁବିଧା ହୋଇଥିଲା, GS'ର ତ ଡେଫିନେଟଲି ଅସୁବିଧା ହୋଇଛି, ତାଦେହରେ କାହାର ବି ଡାଉଟ୍ ନାହିଁ। ବଟ୍ ଯେଉଁ ପିଲା ରିଜନିଂ ପେପର୍ରେ ବେଶୀ ଟାଇମ୍ ଭୁଲ୍ରେ ସ୍ପେଣ୍ଡ କରିଦେଇଛନ୍ତି, ତାପରେ ମ୍ୟାଥ୍ ଆଡ଼କୁ ଆସିଛନ୍ତି, ତ ତାଙ୍କର ଯେଉଁ କ୍ଷତି ହେଲା ତାକୁ ଇଂଲିଶ ଭରଣା କଲେ ବି ଆମ ଓଡ଼ିଆ ପେପର୍ଟା ବି ଟିକେ ଡାଉନ୍ ରହିଯାଉଛି। ଆଣ୍ଡ ଡେଫିନେଟଲି ଯଦି ଡିଫିକଲ୍ଟି ଲେବୁଲ୍କୁ ଦେଖିବା ତାହେଲେ ଜଣାପଡ଼ୁଛି ଯେ କଟ୍ ଅଫ୍ ନିଶ୍ଚୟ ଆରଥର ଠାରୁ ମିନିମମ୍ 10 ବାର ତ କମିବ। ତାପରେ ଆମେ ଆସିବା ଯେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଥିଲା, ଅନ୍ପ୍ରେଡିକ୍ଟେବିଲିଟି ତାର କେମିତି ଥିଲା। ତ କିଛି କୋଶ୍ଚିନ୍ ଆମର ଡେଫିନେଟଲି ଥିଲା ଯେଉଁମାନେ କି ଆଉଟ୍ ଅଫ୍ ସିଲାବସ୍ରୁ ଆସିଥିଲେ। ଫର୍ ଏକ୍ଜାମ୍ପଲ୍ ଜେନେରାଲ୍ ଆୱାରନେସ୍ରେ କିଛି କୋଶ୍ଚିନ୍ ମିଡ଼ିଆ ବାଲା ହିଷ୍ଟ୍ରିରୁ ଆସିଥିଲା। ଆମେ କ୍ଲିଅରଲି ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆସିବା କଥା, ଇଣ୍ଡିଆର ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ କିମ୍ବା ତାପରେ ଯେଉଁ ହିଷ୍ଟ୍ରି ଅଛି ସେଥିରୁ ଆସିବା କଥା, କିନ୍ତୁ ମେଡ଼ିଆଲ୍ ହିଷ୍ଟ୍ରିରୁ ଆଟଲିଷ୍ଟ 2ଟା କୋଶ୍ଚିନ୍ ତ ମୁଁ ଦେଖିଛି ସେ ଆସିଥିଲା। ତ ଏମିତି କୋଶ୍ଚିନ୍ ପାଇଁ ଗ୍ରେସ୍ ମିଳିବ କି ନାହିଁ ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଫାଇନାଲାଇଜ୍ କରାହେଇନି। ଯଦି ସେଇ ଯେଉଁ ହିଷ୍ଟ୍ରିରେ ଯେଉଁ 2ଟା କୋଶ୍ଚିନ୍ ଆସିଲା ତାର କିଛି କରେଣ୍ଟ ଆଫେୟାର୍ ସେଥିରେ ଲିଙ୍କ୍ ଥିବ କିମ୍ବା ସେଇ ପ୍ଲେସେସ୍ ମାନେ ନ୍ୟୁଜ୍ରେ ଥିବେ, ତାହେଲେ ଡେଫିନେଟଲି ସେମାନେ କିଛି ଗୋଟେ ବାହାନା ଦେଖେଇକରି ଆକୁ ଇଏ କରିପାରନ୍ତି। କିନ୍ତୁ OPSC ଏମିତି ଭୁଲ୍ କରିବା କେହି ଭାବିନଥିଲେ ଯେ ଏତେ କୋଶ୍ଚିନ୍ ୱେସ୍ ୱେସ୍ ଏକ୍ଜାମ୍ କରାଉଛନ୍ତି, ସେମାନେ ଏମିତି କୋଶ୍ଚିନ୍ କେୟାରଲେସ୍ଲି କରିବେ କେହି ଭାବିନଥିଲେ। ତାପରେ ଯଦି ଓଡ଼ିଆ କୋଶ୍ଚିନ୍ ଦେଖିବା ତାହେଲେ 20ରୁ ଅଧିକ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସିଥିଲା, ଯେଉଁ ତାଙ୍କର ଯେଉଁ ସିଲାବସ୍ ଥିଲା ସେ ଅନୁସାରେ ପିଲା ପ୍ରିପେୟାର ହୋଇଥିଲେ, ତା'ଠାରୁ ବାହାରୁ ଆସିଥିଲା। ତ ସେଥିପାଇଁ ଯେଉଁ ପିଲାମାନେ 80-90 ଟାର୍ଗେଟ୍ କରିଥିଲେ ଓଡ଼ିଆ ପେପର୍ ରଖିବା ପାଇଁ, ତ ସେମାନେ 65-70ରେ ଅଟକି ଯାଇଛନ୍ତି। ତ ଡେଫିନେଟଲି ତାଙ୍କ ପାଇଁ ଗୋଟେ ସକ୍ ଥିଲା। ତା ଛଡ଼ା ପ୍ୟାଟର୍ନରେ ଆମୂଳଚୂଳ ପରିବର୍ତ୍ତନ ହୋଇଛି, ଯେଉଁ ପ୍ୟାଟର୍ନ ଆର ବର୍ଷ ହୋଇଥିଲା ଯାହାକୁ ବାର୍ନିଙ୍ଗ ଆଉ ଯେଉଁ ଅଲଗା ଇନଷ୍ଟିଚ୍ୟୁସନ୍ ଅଛନ୍ତି ଭୁବନେଶ୍ୱରରେ 2-3 ହଜାର ନେଖା ପିଲା ରଖିଛନ୍ତି ସ୍କିଲ୍ ଟେଷ୍ଟ ଏ ଯେଉଁ ଆମର ଟେଷ୍ଟ ସିରିଜ୍ ସବୁ ଦେଉଥିଲେ, ତ ସେମାନେ ଯେଉଁ ପ୍ୟାଟର୍ନ ଫଲୋ କରୁଥିଲେ ଡେଫିନେଟଲି ସେ ପ୍ୟାଟର୍ନ ଆସୁନଥିଲା, ପୁରା ସେ ପ୍ୟାଟର୍ନଟା ଉଡ଼ିକିରି ଆଉ ଗୋଟେ ଅଲଗା ପ୍ୟାଟର୍ନ ଆସିଥିଲା। ତ ସେଥିପାଇଁ ବହୁତ ପିଲା ଅପସେଟ୍ ଅଛନ୍ତି ଯେ ଆମେ 5-6 ମାସ ସ୍ପେଣ୍ଡ କଲୁ ଏଇ ଯେଉଁ ସୋ କଲ୍ଡ ରେପୁଟେଡ଼୍ ଇନଷ୍ଟିଚ୍ୟୁସନ୍ସଙ୍କ ପାଖରେ, ଆମେ ହଜାର ହଜାର ଟଙ୍କା ପେ ବି କରିଛୁ, କିଛି ଇନଷ୍ଟିଚ୍ୟୁସନ୍ରେ ପିଲା 5 ମାସରେ 15,000-20,000 ବି ଦେଇଛନ୍ତି। ତ 5 ମାସରେ ସେ କୋଶ୍ଚିନ୍କୁ ଅନେଷ୍ଟଲି ଫଲୋ କରିକିରି, ବ୍ଲାଇଣ୍ଡଲି ଫଲୋ କରିକିରି ସେମାନେ ଆଜି ପସ୍ତଉଛନ୍ତି ଯେ ତାଙ୍କୁ ତ ସେଇ ପେପର୍ରେ ଯେଉଁମାନେ ସେଇ ଇନଷ୍ଟିଚ୍ୟୁସନ୍ସ କରାଉଥିଲେ 280-290 ଏମିତି ରହୁଥିଲା, ଏ ପେପର୍ରେ ତାଙ୍କର 230 ଟକୁନି। ତ ଏଇଟା ଗୋଟେ ପିଲାଙ୍କର ସକ୍ ଅଛି। ତ ଏଇ କୋଶ୍ଚିନ୍ର ଯେଉଁ ଅନ୍ପ୍ରେଡିକ୍ଟେବିଲିଟି ଦେଖିକିରି ଆଉ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଦେଖିକିରି ଆମକୁ ଅନୁମାନ ଲଗାଇବାକୁ ପଡ଼ିବ ଯେ ୟେସ୍ କଟ୍ ଅଫ୍ ଆର୍ଥର ଠାରୁ କମିବାକୁ ଯାଉଛି। ଦେନ୍ ଫାଇନାଲି ଆସିବା ଏଇ ଏଇଟା ଏଇ ପଏଣ୍ଟଟା ଏଇ ସପ୍ତାହ ହେଲା ବେଶୀ ଚର୍ଚ୍ଚାରେ ଅଛି ଯେ OPSC CSE ଯେଉଁ 2021 ଥିଲା ତା ରେଜଲ୍ଟ ଆସିଯାଇଛି। ତ ଆମେ ଦେଖିବା ଯେ ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଯେ 300-400 ପିଲା ପଢ଼ିଲେ ସେପଟେ, ତ ଡେଫିନେଟଲି ତା ଭିତରୁ 200 ପାଖାପାଖି ପିଲା ଏଏସ୍ରେ ଭଲ କରିଥିବେ, ସେମାନେ ହିଁ ପଢ଼ାଇଲେ, ତ କଟ୍ ଅଫ୍ ସେଥିପାଇଁ ଆଉ 20-25 ମାର୍କ କମିଯିବ। ଦେଖନ୍ତୁ ଏଇ କଥାରେ ଏତେ ଲଜିକ୍ ନାହିଁ, କାରଣ ମୁଁ ଏକ୍ସପ୍ଲେନ୍ କରୁଛି। ମୁଁ ବହୁ ପିଲାଙ୍କୁ ଏମିତି ଦେଖିଛି ଯେଉଁମାନେ ବୋଥ୍ ପାଇଁ ପ୍ରିପେୟାର ହେଉଥିଲେ, ମେନ୍ ତାଙ୍କର ଫୋକସ୍ ଅଛି IAS OAS ପାଇଁ, ବଟ୍ ସେମାନେ ASO ପାଇଁ ବି ଦେଇଥିଲେ, କାରଣ ତାଙ୍କୁ ASO ଦେବାକୁ ହେଲେ ଖାଲି ମ୍ୟାଥ୍ ପେପର୍ର କେତେଟା ଟପିକ୍ ଏକ୍ସଟ୍ରା ଦେଖିବାକୁ ପଡ଼ୁଥିଲା, କାରଣ ଅଲରେଡ଼ି ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି ପୋର୍ସନ୍ ସେମାନଙ୍କୁ ପଢ଼ିବାକୁ ହିଁ ପଡ଼େ ମେନ୍ ପାଇଁ, ମେନ୍ଲି ଷ୍ଟାଟିଷ୍ଟିକ୍ସ ପଢ଼ିବାକୁ ପଡ଼େ ମେନ୍ GS'ରେ ଆସେ, ଯେଉଁ ସିଭିଲ୍ ସର୍ଭିସ୍ର GS ପେପର୍ରେ ବହୁତ IAS OAS'ରେ ଆସେ। ତା ଛଡ଼ା ତାଙ୍କୁ ଇଂଲିଶ ଉପରେ ବି ଥର ହେବାକୁ ହୁଏ, ଓଡ଼ିଆର ଗୋଟେ ବି ପେପର୍ ତାଙ୍କର ଅଛି ମେନ୍ରେ କ୍ୱାଲିଫାଇଙ୍ଗ ହେଲେ ବି ତା'ଦେହରେ ବି ସବୁ ସେଇ ବିପରୀତ ଶବ୍ଦ ପ୍ରତିଶବ୍ଦ ଏସବୁ ଜିନିଷ ତା'ଦେହରେ ଆସେ। ତ ଡେଫିନେଟ୍ ତାଙ୍କୁ ବି ଏସବୁ ପେପର୍ ପଢ଼ିବାକୁ ପଡ଼େ, ତାଙ୍କୁ ଏକ୍ସଟ୍ରା ମ୍ୟାଥ୍ରେ କେତେଗୁଡ଼ିଏ ଚାପ୍ଟର ଏକ୍ସଟ୍ରା ଦେଖିବାକୁ ପଡ଼ିଥିବ। ତ ସେମାନଙ୍କ ପାଇଁ ପ୍ରିପାରେସନ୍ ଟିକିଏ ଟାଇମ୍ ବାହାର କରିକିରି ନିଜ ଇଏ ଟାଇମ୍ରୁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଟାଇମ୍ରୁ ଏସବୁ ପାଇଁ ପ୍ରିପେୟାର ହେବା କିଛି ବଡ଼ କଥା ନୁହେଁ। ଆଉ ବହୁତ ପିଲା ଯେଉଁମାନେ OAS କିମ୍ବା IAS ପାଇଁ ପ୍ରିପେୟାର ହୁଅନ୍ତି ସେମାନେ ପାଆନ୍ତି ବି ଏସବୁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ଦେଖିବା ସିଭିଲ୍ ସର୍ଭିସ୍ର ଯେଉଁ OPSC ରେଜଲ୍ଟ ବାହାରିଲା, ତା ଭିତରେ ଗ୍ରୁପ୍ ଏ ପୋଷ୍ଟ ଯେଉଁ ଥିଲା OAS OPS ଆଉ OFS ଏ 3ଟାକୁ ଛାଡ଼ି ଦେଇ ଯେଉଁ ଗ୍ରୁପ୍ ବି ପୋଷ୍ଟ ଗୁଡ଼ା ଥିଲା ତାକୁ ପିଲାମାନେ ହୁଏତ ଆକ୍ସେପ୍ଟ ନ କରିକି ନିଜର
ଏସବୁ ଆଡ଼କୁ ପଳାଇ ଯିବାକୁ ଚାହାନ୍ତି। ଏମିତି ବହୁତ ପିଲା କରିବେ, ବିଶେଷ କରି ଝିଅମାନେ, କାରଣ ସେମାନେ ଜାଣିଛନ୍ତି ଯେ ଧର ଆମେ କୋଅପରେଟିଭ ସର୍ଭିସରେ ରହିଲୁ କିମ୍ବା ଆକାଉଣ୍ଟ ସର୍ଭିସରେ ରହିଲୁ କିମ୍ବା ଏମ୍ପ୍ଲୟମେଣ୍ଟ ସର୍ଭିସରେ ରହିଲୁ, ତ ଆମକୁ ଓଡ଼ିଶାର କେଉଁ କେଉଁ ଜାଗାରେ ସବୁ କାମରେ ପଡ଼ିବ। ଏମିତିକି ଆମର ରେଭିନ୍ୟୁ ସର୍ଭିସରେ ତ ବ୍ଲକ୍ ଲେବୁଲରେ କାମ ହୁଏ, ଆମର ତହସିଲଦାର ଆଙ୍କ ସାଥିରେ କାମ କରିବାକୁ ହୁଏ, ତ ଏତେ ଟେନସନ୍ କେଉଁଠି କିଏ ବାଲି ଉଠେଇଲା, କେଉଁଠି କାହାର ଇଏ ପ୍ରୋବ୍ଲେମ୍ ହେଲା, ଜମିର ପ୍ରୋବ୍ଲେମ୍, ତ ଏତେ ସବୁ ଟେନସନ୍ ଝିଞ୍ଝଟ ରହିବା ଅପେକ୍ଷା ଦରମା ପଛ ଟିକିଏ କମ୍ ମିଳୁ, କିନ୍ତୁ ସାରା ଜୀବନ ଭୁବନେଶ୍ୱରରେ ରହିବାର ଗ୍ୟାରେଣ୍ଟି, ରାଜଧାନୀରେ ରହିବାର ଗ୍ୟାରେଣ୍ଟି ତାଙ୍କ ପାଖରେ ଅଛି, ତ ସେଥିପାଇଁ ସେମାନେ ପ୍ରିଫର କରନ୍ତି। ଆଣ୍ଡ ଅଳ୍ପ ହଉ ପଛେ କିଛି ପୁଅ ପିଲାଙ୍କୁ ମୁଁ ଦେଖିଛି ଯେଉଁମାନେ ଫିଜିକାଲି ପୋଲିସ ସର୍ଭିସ ପାଇଁ ଅନଫିଟ୍, ତ ସେମାନେ ଚାହାନ୍ତି ଯଦି ଓଏସ୍ ହେଲା ହେଲା, ଯଦି ଓଏସ୍ ନହେଲା ଆ ଭିତରୁ କୌଣସି ସର୍ଭିସ ଆମ ଦରକାର ନାହିଁ, ଯଦି ଏଏସ୍ ହେଲା ଆମେ ପଳେଇବୁ। କ୍ଲିଅରଲି ସେମାନେ ଓଡ଼ିଶା ଫାଇନାନ୍ସ ସର୍ଭିସକୁ ଯିବାକୁ ଚାହାନ୍ତିନି, କହୁଛନ୍ତି ଦରମା 10-12 ହଜାର କମ୍ ହଉ, କିନ୍ତୁ ଆମ ପିଲା ଭୁବନେଶ୍ୱର ରହିବେ, ପାଠ ପଢ଼ିବେ, ଆମେ ଭୁବନେଶ୍ୱର ରହିବୁ, ରିଟାୟାର ହେଲା ଯାଏ, ତ ଆଠରୁ ବଡ଼ ଜିନିଷ ଆଉ କିଛି ଆମର ଦରକାର ନାହିଁ। ତ ହଁ ମୁଁ କହିବି ଯେ କିଛି ପିଲା ପ୍ୟାସନେଟ୍ ଥିବେ ଯେ ଆମେ କାହିଁକି ସିଭିଲ ସର୍ଭିସ ଛାଡ଼ିକିରି ସେକ୍ରେଟେରିଏଟ୍ ସର୍ଭିସରେ ଯିବୁ, ଏ ସର୍ଭିସଟା ଡେଫିନେଟଲି ଛୋଟ ସିଭିଲ ସର୍ଭିସ ଠାରୁ, ତ ଆମେ ଆମ ପ୍ୟାସନ୍ ଫଲୋ କରିବୁ, ସିଭିଲ ସର୍ଭିସରେ ହିଁ ଯିବୁ, ତେଣିକି ଯେଉଁ କ୍ୟାଡର୍ ମିଳୁଛି ମିଳୁ। ତ ସେମାନେ ହୁଏତ ଯାଇପାରନ୍ତି 50-60 ଜଣ ପିଲା ଯଦି ଜେନେରାଲ କାଟାଗୋରି ଯିବେ, ତାହେଲେ ସବୁଠାରୁ ଅଧିକ ସେଇମାନେ ହିଁ ଯିବେ, 50-60 ମ୍ୟାକ୍ସିମମ୍। ମୁଁ କହୁଛି ଯଦି ଯେଉଁ ଓଏସ୍ ପାଇଛନ୍ତି ଜେନେରାଲ କାଟାଗୋରିରୁ 100 ପାଖାପାଖି ପିଲା, ତା ଭିତରୁ ଯଦି 50-60ଟା ଏଏସ୍ଓ ରାଙ୍କ ଭିତରେ ଥିବେ, ତାହେଲେ ସେଇଟା ବହୁତ ବଡ଼ କଥା। ଅନ୍ୟ ଯେଉଁ ସବୁ ସବ୍ କାଟାଗୋରି ଅଛି, SC BC ହଉ କିମ୍ବା ଫିମେଲ୍ ହଉ, ସେମାନେ ବେଶୀ କିଛି ଆ ଭିତରୁ ଆଶା କରିବା କଥା ନୁହେଁ। ଯଦି ଫିମେଲ୍ କାଟାଗୋରି ଆଉ ଯେଉଁ SC BC କାଟାଗୋରି, ତା ଭିତରୁ ଯଦି କିଏ 5-10 ଜଣ ପିଲା ଏସବୁ ଛାଡ଼ିକିରି ସିଭିଲ ସର୍ଭିସ ଚୁଜ୍ କଲେ, ତାହେଲେ ବି ବହୁତ ବଡ଼ କଥା, ତ ତାଙ୍କ ପାଇଁ ବେଶୀ କିଛି ମାର୍କରେ ଡିଫରେନ୍ସ ଆସିବନି, 2-3 ମାର୍କ ଯଦି କମିଲା ସେଇଟା ବହୁତ ବଡ଼ କଥା। ତ ହଁ, ଯେଉଁମାନେ UR କାଟାଗୋରିକି ବିଲଙ୍ଗ କରୁଛନ୍ତି, UR ମେଲ୍, ସେମାନେ ଟିକିଏ ବେନିଫିଟ୍ ପାଇପାରନ୍ତି, କାରଣ ଆମ କ୍ୱାଇଟ୍ ସିଓର ଯେ କିଛି ପିଲା ଏମିତି ଥିବେ 50-60 ପିଲା ଆଟଲିଷ୍ଟ, ଯେଉଁମାନେ କି ଏଏସ୍ଓରେ ରାଙ୍କରେ ଥିବେ ଆଉ ତାଙ୍କର OPSC CSE 2021 କ୍ଲିଅର ହେଇଗଲା, ତ ତାଙ୍କ ଭିତରୁ ବେଶୀ ଯଦି ଓଏସ୍ ଥିବେ ତାହେଲେ ସେମାନେ ଏଏସ୍ଓକୁ ଇଗ୍ନୋର କରିକି ଓଏସ୍ ଆଡ଼କୁ ପଳେଇବେ। ତ ଜେନେରାଲ UR କାଟାଗୋରି ପାଇଁ ମେଲ୍ ପାଇଁ ଏଇଟା କିଛିଟା ବେନିଫିସିଆଲ ହେଇପାରେ, ଆ ପାଇଁ 4-5 ମାର୍କ କମିପାରେ, କିନ୍ତୁ ଅନ୍ୟ ଯେଉଁ କାଟାଗୋରି ରହିଲେ SC BC ମେଲ୍ ଫିମେଲ୍ କି ST କିମ୍ବା SC, ତ ତାଙ୍କ ପାଇଁ ଏତେଟା କମିବ ନାହିଁ ଏଇ ରେଜଲ୍ଟ ପାଇଁ। ସୋ ଇଏ ଥିଲା ଆମର ଆଲୋଚନା। ତ ଆମେ ଡେଫିନେଟଲି ଦେଖିଲେ ଯେ ଏଇ ଯେଉଁ 4ଟା ପଏଣ୍ଟ ଆମେ ମୁଖ୍ୟତଃ ଆଲୋଚନା କଲେ, ତା ଭିତରୁ ଆମେ ଦେଖି ଜଣାପଡ଼ୁଛି ଯେ ମୋଷ୍ଟ ଅଫ୍ ଦି ପଏଣ୍ଟସ ଯଦି ଆମେ CSE ରେଜଲ୍ଟକୁ ଛାଡ଼ିଦେବା 2021ର, ବାକି ସବୁଯାକ ପଏଣ୍ଟ ଇଣ୍ଡିକେଟ୍ କରୁଛି ଯେ ୟେସ୍ କଟ୍ଅଫ୍ କମିବାର ଅଛି, କିନ୍ତୁ କଟ୍ଅଫ୍ କମିଲେ ବି ସିଏ ମ୍ୟାକ୍ସିମମ୍ 10-12 ମାର୍କ କମିବ, 230 228 କିମ୍ବା ଅତି ବେଶୀରେ 240 ଯାଏ ଯିବ, ଆଉ ଅତି କମ୍ରେ ସେ 230 କିମ୍ବା 228 ଯାଏ ଖସିବ UR ପାଇଁ। ତ ଯଦି କୌଣସି ୟୁଟ୍ୟୁବର କହୁଛନ୍ତି ଆପଣଙ୍କୁ ଯେ 210 କିମ୍ବା 205 ଆଡ଼କୁ UR ମେଲ୍ ଖସିଯିବ, ତାହେଲେ ସେମାନେ ଭୁଲ କହୁଛନ୍ତି, ସେମାନେ ଅଯଥା ଭ୍ୟୁ ପାଇଁ ଏଇଟା କହୁଛନ୍ତି, ତ ତାଙ୍କ କଥାକୁ ଇଗ୍ନୋର କରିକି ଆମେ ଟାଇମ୍ ୱେଷ୍ଟ କରିବା ଠିକ୍ ହେବନି, ଆମେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବା ଠିକ୍ ହେବ। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।